ତମକୁ ଟିକେ ଲାଚ ଲାଗୁନି। ତମେ ଯଦି ମୋ ବଡ଼ ଭାଇ ନ ହେଇଥାନ୍ତ ତାହେଲେ ମୁଁ ଆଜି ତମ ଅବସ୍ଥା କ'ଣ କରିଥାନ୍ତି ଦେଖିଥାନ୍ତ। ପ୍ରମାଣ ଦରକାର ନା? ଦେଖ, ଏ ଇଏ ହଉଛି ପ୍ରମାଣ, ଇଏ ଇଏ। କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ନିଜକୁ ବୁଝିପାରିଲନି ଭାଇ, କି ତମ ମୁଣ୍ଡରେ କିଛି ବି ନାହିଁ, କିଛି ବି କାମ ହେଇପାରିବନି ତମ ଦେଇ। ତମେ ଜାଣିଛ, ତମେ ଯୋଉ ଭାବୁଛ 4 କୋଟି ଟଙ୍କା ଦେଇ ଜାଗା କିଣିଛ, ସେ ଜାଗା ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ସେ ଜାଗା କାହାକୁ ବିକ୍ରି ହେଇନି। କଷ୍ଟ ହେଉଛି ନା, କ'ଣ କହିବି। ବହୁତ କଷ୍ଟ ଲାଗୁଛି, କେମିତି ଲାଗିବନି ନିଜ ଭାଇ ସେ ବଡ଼ ଭାଇ, ସେ ଯଦି ମୋ ସହିତ ଏମିତି କରିବେ ତାହେଲେ କ'ଣ କରିବି ମୁଁ। ବାହାର ଲୋକ କିଏ କରିଥିଲେ ହୁଏତ ମୁଁ ସହିଯାଇଥାନ୍ତି, କିନ୍ତୁ ନିଜ ଭାଇ ମୋତେ ଦୁଃଖ ଦେବେ ଏଇଟା ମୁଁ କେବେ ଚିନ୍ତା କରିପାରିବି। ଏତେ ବଡ଼ ଦୁଃଖ, ମନ ଦୁଃଖ କରନି। ଗୋଟେ କଥା କହିବି, କାହାଠାରୁ ଅଧିକ ଆଶା କରିବା ଉଚିତ ନୁହଁ। ଅଧିକ ଆଶା କଲେ ହତାଶ ତ ନିଶ୍ଚୟ ଲାଗିବ। ଖାଲି ହତାଶ ନୁହେଁ, ମୋର ସବୁ ବିଶ୍ୱାସ ଭାଙ୍ଗିଗଲା, ସବୁ ବିଶ୍ୱାସ ଭାଙ୍ଗିଗଲା। ଯାହେଲେ ବି ସେ ମୋ ବଡ଼ ଭାଇ, ମାନୁଛି ସେ ଆଗରୁ ବହୁତ ଭୁଲ କରିଛନ୍ତି, ବହୁତ ଭୁଲ, କିନ୍ତୁ ଏଥର ସେ ଯାହା କଲେ ସବୁ ସବୁ ଲିମିଟ୍ କ୍ରସ୍ କରିଗଲେ। କିଏ ଭାବିପାରିବ ଏମିତି ନିଜ ପ୍ରେସ୍ରୁ ନିଜ ଘରୁ ସେ ଏମିତି କରିବେ? 4 କୋଟି ଟଙ୍କା, ଇଟ୍ସ ନଟ୍ ଅ ସ୍ମଲ୍ ଆମାଉଣ୍ଟ। ସେଇଟା ପୁଣି ଗୋଟେ ଏକାଉଣ୍ଟାଣ୍ଟ ସହିତ ମିଶି କ'ଣ ଅଫିସରେ ମୋ ଇଜ୍ଜତ କ'ଣ ରହିବ? ତମେ ଭାବିପାରୁଛ, ଯେତେବେଳେ ମୁଁ ଏ କଥା ଜାଣିଲି ଶୁଣିଲି, ଅଫିସରେ ସମସ୍ତେ ଜାଣିଲେ, ସେତେବେଳେ ମୋତେ କେମିତି ଲାଗିଥିବ? କେମିତି ସେ କେତେ ଛୋଟ କାମ କରିପାରୁଛନ୍ତି ମୁଁ ତ ଚିନ୍ତା ବି କରିପାରୁନି। ଯଦି ନିହାତି ଟଙ୍କା ଦରକାର ଥିଲା ମୋତେ କହିଥାନ୍ତେ, ମମିକୁ କହିଥାନ୍ତେ, ବୁଝେଇଥାନ୍ତେ ଆମକୁ, କି ହଁ ନିହାତି ଟଙ୍କା ଦରକାର ମୁଁ ଦେଇଥାନ୍ତି। ସେ ଏମିତି ନ କରି ଗୋଟେ ଜାଗା କିଣିବା ପାଇଁ ଗୋଟେ ଫ୍ରଡ୍ ହାତରେ ସବୁ ଯାକ ଟଙ୍କା ଧରିଦେଲେ, ଏବେ ସେ ଟଙ୍କା ନା ଫେରିପାରିବ ନା ସେ ଜାଗା। କ'ଣ କରିବି, କେମିତି ଆକୁ ରିକଭର କରିବି? ମୁଁ
ମୁଁ ତ ନିଜେ ବୁଝି ପାରୁନି ତାଙ୍କ ମୁଣ୍ଡ କେମିତି ଜୁଟିଲାନି କି ଏତେ ଗୁଡ଼ିଏ ଟଙ୍କା ନେଇଗଲେ ମୁଁ ଏ ଅଫିସ କେମିତି ଚାଲିବ ଘର କେମିତି ଚାଲିବ ସେଇ ଅଫିସ ଉପରେ ବେସ୍ କରି ଆମ ଘର ଚାଲିଛି ଆମେ ସମସ୍ତେ ବଞ୍ଚିଛୁ ସେ ନିଜେ ବଞ୍ଚିଛନ୍ତି ତାଙ୍କ ପୁଅ ବଡ଼ ହେଉଛି Disgusting. ଭାଇଙ୍କ ମୁଣ୍ଡରେ ଯଦି ବୁଦ୍ଧି ଥାଆନ୍ତା ତାହେଲେ ସିଏ କ'ଣ ଏମିତିଆ କାମ କେବେ କରିଥାନ୍ତେ ନାଇଁ ବହୁତ ହେଇଗଲା ଆଉ ଶୋଇବେନି ବହୁତ ଧୈର୍ଯ୍ୟର ପରୀକ୍ଷା ହେଇଗଲା ମୋର ମୋତେ ଏ ବିଷୟରେ ମମିଙ୍କ ସହିତ କଥା ହେବା ପାଇଁ ପଡ଼ିବ ଏହି ସମସ୍ୟାରେ ଗୋଟେ ସ୍ଥାୟୀ ସମାଧାନ ଦରକାର ଆଉ ଏ ସମାଧାନ ଯେତେ ଜଲ୍ଦି ହେବ ସେତେ ଭଲ କ'ଣ ସମାଧାନ ପାଇଁ ଚିନ୍ତା କରିଛ ଏହାର ଗୋଟିଏ ମାତ୍ର ସମାଧାନ ଅଛି ସେପରେସନ୍ ଅଫ୍ ପ୍ରପର୍ଟି ଆମ ଦୁଇ ଭାଇଙ୍କ ଭିତରେ ସମ୍ପତ୍ତି ଭାଗ ଭାଗ ହୋଇଯିବା ଦରକାର ତାହେଲେ ଯାଇ ସେ ଜାଣିବେ ଏ ଘରର ସମ୍ପତ୍ତିକୁ ଭାଗ ଭାଗ ହେବା ପାଇଁ ମୁଁ କେବେ ବି ଦେବିନି ସମ୍ପତ୍ତି କେବଳ ଜଣଙ୍କ ନାଁରେ ଥିଲେ ତାକୁ ହାସଲ କରିବା ମୋ ପାଇଁ ବହୁତ ସହଜ ହେବ କିନ୍ତୁ ସେହି ସମ୍ପତ୍ତିକୁ ଯଦି ଭାଗ ଭାଗ କରିଦିଆଯାଏ ତାହେଲେ ତାକୁ ମୁଁ କେମିତି ହାସଲ କରିବି ତାମାନେ ଏତେ ଦିନର ଲଢ଼େଇ ମୋର ଏତେ ଦିନର ପରିଶ୍ରମ କ'ଣ ଏମିତି ଫୁସ୍କିଯିବ କ'ଣ କରିବି କ'ଣ କରିବି ସମ୍ପତ୍ତି ଭାଗ ଭାଗ କରିବା ପାଇଁ ମୁଁ ଦୀପୁ ତ ମାଆଙ୍କ ଆଗରେ କହିସାରିଲାଣି ମୁଁ ତାକୁ କେମିତି ଅଟକେଇବି କିଏ ତାକୁ କହିଲେ କାହା କଥା ସେ ରଖିବ ମୁଁ ଏବେ ଏ କଥା କାହାକୁ କହିବି ହଁ ଅନୁ ହିଁ ଅଟକେଇ ପାରିବ ମୋ ଦୀପୁକୁ ତାକୁ ହିଁ ହାତ କଲେ ସମ୍ପତ୍ତି ଭାଗ ଭାଗ ହେବା ତ ଦୂରର କଥା ମୂଳ ସମ୍ପତ୍ତିରୁ ଗୋଟେ ଛୁଞ୍ଚି ବି ଅଲଗା ହେଇପାରିବନି ଆଜି ରାତିଟା ଯାଉ କାଲି ସକାଳେ ଆଗ ଯାଇ ମୁଁ ଏ ବାବଦରେ ଅନୁ ସହିତ କଥା ହେବି ଆଉ ତାପରେ ଯାଇ ଆସିବ ହସଲ ମଜା ମୋର କାହାରି ସାହାଯ୍ୟ ଦରକାର ନାହିଁ ମୁଁ ମୋ ନିଜ କାମ ନିଜେ କରିପାରିବି ସବୁଦିନ ଛୁଟି ନେଇକି ମୁଁ ଏକୁଟିଆ ମନ୍ଦିର ଯାଏ
आज भी जापरि सबुदिन कथ अलग ए घर को मुँह आसारे ना तुमको ये कष्ट मुझे देवी कष्ट तो मत जमती करने पड़ो कहीं परिश्रम न कले मनीष अलसुआ हो जाए अलस मनीष मानी कष्ट पाते तमें निज बाटर जाओ मत मो बाटर जावाक दि मुझे अनु तुम्हें जो अनुभूति निजे अंगेली भी आसीच से दुनिया प्रत्येक पुरुष तुम भरोसा तुटी जा खास यही तुम्हें मोटू सा नाक मना कर किसी भी ना से कहीं भाव मोर ये अवस्थापी कहारी को भी दायी कर पारुनी कहीं मोर पछ कथा कि मन ना मन पड़ूनी जहाँ टी मन अच्छी सेटा कि लाभ ना और रहा पुरुष मान को विश्वास और अविश्वास करिबार कथा सेमती कि भी मो मन ना मु समस्त को विश्वास करे किंतु जी खराब मनोभाव नहीं मो संगे मिसा चेष्टा करे मो पाख को आसे मुझे घृणा कै एमती पाखु सबुदिन दूरे रहा चेष्टा करे बुझु अनु बहुत दिन है तू तो बाबा को देखनु बहुत दिन है नु जब घर को आठ देखनी मो बाबा को तोरी बुढ़ी तोरी रोगी बाबा को देखा करी पारु से केमती अच्छी जानी पारु आज बुझी पारुची तू मत सुना थाली खावा को दबु रूप गिला से पानी पीवा को दबू बोली कही मत गोटे लुह पंची रे बंदी कर रखीचु आज मुझे लुहापंजीर कपाट तो पाई खोली देवी अनु मन इच्छा उड़ी उड़ी जाए तो बापा और पीसा को देखा कर दे आसीबो कौन हैला जीबू तो कथा कौन हटात मत तेले की कथबार्ता करुचु हाँ एथर पुणी कह खाइबारे मत काचखंड मिसेबार अच्छे ना लुहाखंड मिसेबी ना मो हाथ में विष दे कहा को मारिबार योजना करी चुतु सेमिति किछि भी नुह अनु एथर तते सामान्य छोट कामटिए करिबाको पड़िबो छोट काम की काम कि माँ को आगे दीपू जाई कही संपत्ति सब भाग भाग करने किंतु मु चाहूँगी सबु संपत्ति जमीती अच्छी जनक नारे सेमती था तोर लाभ कौन हम अरे लाभ हम ये सबु संपत्ति मोर हो माने सबु संपत्ति को मु मो निज नारे करे तेणु सबु संपत्ति जनक नारे थिले मु समय सुविधा देखी तारे आखिरे आंगुठी गेंजी सबुतक संपत्ति मु मो निज नारे करे मो पाखु कौन आशा करुच मु तोठु एया आशा करुचि अनु तू जाए दीपू को बुझेबू ये संपत्ति जमती
ଭାଗ ଭାଗ ନ ହଉ। ମୁଁ ଭଲ ଭାବରେ ଜାଣିଛି ଅନୁ, ମୋ ଦୀପୁ ତତେ ବହୁତ ଭଲ ପାଏ, ଆଉ ତୁ ଚାହିଁଲେ ଏ କାମ ଖୁବ ସହଜରେ କରିଦେଇପାରିବୁ। ଦେଖ ଅନୁ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ଏ କାମ ନିଶ୍ଚୟ କରିବୁ। କେତେ ଦିନ ପର୍ଯ୍ୟନ୍ତ ତମେ ଫୁଲଝୁଡ଼ି ମନ୍ଦିର ପର୍ଯ୍ୟନ୍ତ ନେଇକି ଯାଉଥିବ? ଦିନେ ନା ଦିନେ ମୋତେ ତମ କାମ ଏକୁଟିଆ କରିବାକୁ ପଡ଼ିବ ନା? ନା, ଯେତେବେଳେ ତମେ ଏକୁଟିଆ ଥିଲ ସେତେବେଳେ ଏ କାମ କରୁଥିଲ ଅନୁ, ଆଉ ଯେଉଁଦିନଠୁ ମୁଁ ତମ ପାଖକୁ ଆସିଲିଣି ସେ କାମ ତମକୁ ଆଉ କେବେ ବି କରିବାକୁ ଦେବିନି। ଗୋଟେ କଥା କହିବି ଅନୁ, କ'ଣ? ତମେ ମନ୍ଦିର ଆସି ଫୁଲ ବିକିବା କାମ ସବୁଦିନ ପାଇଁ ଛାଡ଼ି ଦିଅ। ଏ କଥା ପିଇସା ଜାଣିଲେ ପିଇସା ରାଗିବ, ଆଉ ଯଦି ମୁଁ ଫୁଲ ବିକିବା ଛାଡ଼ିଦେବି ତାହେଲେ ଆମ ଘର ଚଳିବ କେମିତି? ଟଙ୍କା ମୁଁ ଦେବି, ମୁଁ ରୋଜଗାର କରିବି, ତମମାନଙ୍କୁ ବେଶ ଖୁସିରେ ରଖିପାରିବି। ତମେ ଆମ ପାଇଁ କାହିଁ କଷ୍ଟ କର, ବରଂ ନିଜ ପାଇଁ ରୋଜଗାର କର, ଆଉ ନିଜ ଭବିଷ୍ୟତ ପାଇଁ ସାଇତି ରଖ। ମୁଁ ତମକୁ କେମିତି କହିବି ଅନୁ ଯେ ତମେ ହିଁ ହେଉଛ ମୋର ଭବିଷ୍ୟତ, ମୁଁ ତମକୁ ହିଁ ଭଲ ପାଏ ଅନୁ, ତମ ବିନା ହୁଏତ ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି ଅନୁ। ସରି ସାର। ୱାଟ୍ ସରି? ହଁ ସରି କ'ଣ? ସରି କହିଦେଲେ ହେଇଗଲା? ଏଣେ ଯଦି ମାଡ଼ ହେଇଥାନ୍ତ ତାହେଲେ କ'ଣ ହେଇଥାନ୍ତ? ମୋର ଦୋଷ ହେଇଥାନ୍ତ ନାଇଁ? ରାସ୍ତା ଯଦି ଚାଲି ନ ପଡ଼ୁଛ ଚାଲିଛ କାହିଁକି? କାହାକୁ ମାଡ଼ି ଯାଉଛ? ହ୍ୟାଲୋ। ହଁ ହଁ, ନାଇଁ ନାଇଁ ନାଇଁ, ମୁଁ ବାହାରିଗଲିଣି, ଆଇ ଏମ୍ ଅନ୍ ଦ ୱେ, ରାଇଟ୍, ପହଞ୍ଚିବି ପହଞ୍ଚିବି, 15 minutes ଲାଗିବ। ହଁ ଟିକେ ରାସ୍ତାରେ ଟିକେ ଛୋଟିଆ ଗୋଟେ, ନାଇଁ ନାଇଁ କିଛି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ହଁ ମୁଁ ଯାଉଛି ଯାଉଛି ପହଞ୍ଚିଯାଉଛି। ହଁ ଭାଇ, ତାଙ୍କ ସମ୍ପତ୍ତି ନେଇକି ଯାହା କରିବା କଥା କରନ୍ତୁ, ମୋର କିଛି କରିବା ନାହିଁ, କିଛି ବୁଝିବା ନାହିଁ, କିନ୍ତୁ ମୋ ଅଫିସ ମୋ ମୁଁ ତ କହୁଛି ଏ ନିଷ୍ପତ୍ତିଟା ଠିକ୍ ନିଷ୍ପତ୍ତି ନୁହଁ, ଭୁଲ ନିଷ୍ପତ୍ତି। ତମେ ନିଜେ ଭାବ, ସମ୍ପତ୍ତିଟାକୁ ଭାଗ ଭାଗ କରିଦେବା ମାନେ ପରିବାରଟାକୁ ଭାଗ ଭାଗ କରିଦେବା,
एटा कौन ठीक कथा को